भाई को आनी हत्या कला भाई। गंजाम जिला बेगुनियापड़ा जगती साहिर आसला एभली एक अभावन घटना। जगती साहिर 56 वर्षीय किशोर पाणिग्राही को कातिरे मुंड को हाणी हत्या करी खोद निज सान भाई राधाश्याम पाणिग्राही। सूचना अनुसार आज सकाल 8टा समय रे किशोर घरे खाउतिया बेले पड़ोसी घरे रहउतिबा निज सान भाई हठात आसी एक कातिरे किशोर को मुंड उपरे चोट पकाई फेरार हो जाइतिले। तबे घटनास्थल रु तुरंत परिवार लोके किशोर को कोदला गोष्ठी स्वास्थ्य केन्द्र में भर्ती करते तबे डाक्तर सेठारे तांकु मृत घोषणा करते। मेडिकल रे कोदला थाना पुलिस पहुंची घटनार अनुसंधान आरंभ करथिया बेले केउ कारणरु एभली घटना घटला से नै एजाबत स्पष्ट होइनी। आपण को ना शंकर पाणिग्राही जे मृत्युवरण कले से आपण को कोन हेबे किशोर पाणिग्राही बड़ भाई कोन हला एमिति के हत्या कला जे आमे पाख आउ गोटे साई घरे रहुतलु रहुचु आउ सेठु आमको कोई फोन आसला जे तम भाई सीरियस आस बोलिक धाईलु से घर को से साई घर को गला आड़ को एमती अवस्था देख लु भाई की से सान भाई ना तो भाज कह सान भाई ये गोटे दार माड़ मारी मारे गोटे कातिर कौन हाँ मारे କାହିଁକି ଏମିତି ଘଟଣା ଘଟିଲା ହଠାତ୍ ସବୁ ଆମେ କିଛି ଆଗରୁ କିଛି କଳହ ସେମିତି କିଛି ନଥିଲା ହଠାତ୍ କେମିତି ଜଣେ ଜଣଙ୍କୁ ହାଣିବ କ'ଣ ତ ଥିବ ହେଲା ଆମେ ଅଲଗା ସାର ଆଉ କାଲି ତ ଆମେ ଏକାଠି ରହିକି ରହି ଆସୁଛୁ ବୁଝିଲେ କି ଗୋଟେ ଦୋକାନରେ ଆମେ ଚଳେଇ ଆସୁଥିଲୁ ଆଜି ପର୍ଯ୍ୟନ୍ତ ଆଉ କାହିଁକି ସେମିତି କିଛି କଳହ ଆମେ ଜାଣିନୁ ଦୁଇ ଭାଇଙ୍କ ଭିତରେ ମନାନ୍ତର କିଛି ଥିଲା କାହିଁ କେବେ କିଛି ମଧ୍ୟ ନାହିଁ କେବେ ପାଟିତୁଣ୍ଡ ଝଗଡ଼ା ସେମିତି କିଛି ନଥିଲା କାଲି ପରିବାର ପରିବାର ବିବାଦ କିଛି ଥିଲା ନାହିଁ ଆମର ସମ୍ପତ୍ତି ବଣ୍ଟାକୁ ନେଇକି କ'ଣ ଥିଲା ସମ୍ପତ୍ତି ଆମେ ବାଣ୍ଟିନୁ କେବେ ହେଲେ ଆଚ୍ଛା ତ କାହିଁକି ଏମିତି ଘଟଣା ଘଟିଲା କାହିଁକି ସବୁ ଆପଣ ତ ନିଶ୍ଚିତ ଭାବେ ଭାବୁଥିବେ କ'ଣ ପାଇଁ ଏମିତି ଘଟଣା ଘଟିଲା ସେଇଟା ଭାବୁଛି କିଛି ମୁଁ କହିପାରୁନି ମୋତେ ଜଣାପଡ଼ୁନି ତାଙ୍କ ବିଷୟରେ କ'ଣ ହେଇଛି କ'ଣ ନାହିଁ କାହିଁକି ସେମିତି କିଛି ମାଡ଼ଳ ପାଗଳ କିଛି ନାହିଁ କି କୁଆଗଲା କିଛି ନାହିଁ ଆଚ୍ଛା ନିଜ ଖୋଦ୍ ନିଜ ଭାଇକୁ ହତ୍ୟା କରିଛି ନିଜ ସାନ ଭାଇ ବଡ଼ ଭାଇକୁ ହତ୍ୟା କରିଛି ସାନ ଭାଇ ଏଭଳି ଏକ ଘଟଣା ଆସିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ୍ରୁ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ବେଗୁନିଆପଡ଼ା ବଜାର ଏବଂ ଜଗତି ସାହିରୁ ଏଭଳି ଏକ ଘଟଣା ଆସିଛି। ଆଜି ସକାଳୁ ସକାଳୁ ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ନିଜ ଭାଇ ନିଜ ଭାଇକୁ କାତିରେ ହାଣି ହତ୍ୟା କରିଥିବା ସୂଚନା ମିଳିଛି ଏବଂ ଯେତେବେଳେ ତୁରନ୍ତ ଘଟଣାସ୍ଥଳରୁ ତାଙ୍କୁ କୋଦଳା ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ଭାଇକୁ ଭାଇ କାହିଁକି ହତ୍ୟା କଲା ଏବଂ କ'ଣ କାରଣ ହୋଇପାରେ ଏ ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳୁନାହିଁ। ଏପଟେ ଅଭିଯୁକ୍ତ ବର୍ତ୍ତମାନ ଫେରା ରହିଛି। ଘଟଣାକୁ ଅନୁସନ୍ଧାନ କରିବାକୁ ଘଟଣାସ୍ଥଳରେ ମେଡ଼ିକାଲରେ ପହଞ୍ଚିଛନ୍ତି କୋଦଳା ପୋଲିସ ଏବଂ ଯାହା ସୂଚନା ମିଳିଛି ଏଯାବତ୍ ଏଫ୍ଆଇଆର୍ ଦିଆଯାଇନାହିଁ। ଏତଲା ଦିଆଯିବା ପରେ ହିଁ ସ୍ପଷ୍ଟ ହେବ ଏବଂ ପୋଲିସ ଉପଯୁକ୍ତ ତଦନ୍ତ କଲେ ହିଁ ଜଣାପଡ଼ିବ କେଉଁ କାରଣରୁ ସାନ ଭାଇ ନିଜ ବଡ଼ ଭାଇକୁ କାତିରେ ହାଣି ହତ୍ୟା କରିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ ସକାଳ ଖବର।